ବାତ୍ୟା ବୁଲ୍ବୁଲ୍ ପ୍ରଭାବରେ ଫସଲ ନଷ୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଶହ ଶହ ଏକର ଜମିରେ ପବନ ମାଡ଼ରେ ଶୋଇଯାଇଛି ଧାନ ଗଛ। ବର୍ଷା ପାଣିରେ ଧାନ ଗଛ ପଡ଼ି ରହିଥିବାରୁ ପଚି ନଷ୍ଟ ହେବାର ବି ଆଶଙ୍କା ସୃଷ୍ଟି ହୋଇଛି। ପୁରୀ ଓ ଯାଜପୁରରେ ବାତ୍ୟାର ପ୍ରଭାବ ସେତେ ନଥିଲେ ମଧ୍ୟ ଧାନ ଫସଲ ନଷ୍ଟ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଫସଲ ଉଜାଡ଼ି ଦେଲା ବାତ୍ୟା ବୁଲ୍ବୁଲ୍। ବର୍ଷା ଓ ପବନ ମାଡ଼ରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ବର୍ଷା ଓ ପବନରେ ଧାନ ଫସଲ ନଷ୍ଟ। ବିଲରେ ପାଣି ଜମି ରହିଥିବା ବେଳେ ଧାନ ଗଛ ସବୁ ଶୋଇଯାଇଛି। ପାଣିରେ ବୁଡ଼ି ରହିଛି ଧାନ କେଣ୍ଡା। କେନ୍ଦ୍ରାପଡ଼ାରେ ବ୍ୟାପକ ଭାବେ ଧାନ ଫସଲ କ୍ଷୟକ୍ଷତି। ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ବର୍ଷା ଓ ପବନ ମାଡ଼ରେ ବିଲରେ ଶୋଇଯାଇଛି ଧାନ ଗଛ। ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବାର ଆଶଙ୍କା ଦେଖାଦେଇଛି। ଯଦି ପାଣି ବେଶୀ ଦିନ ରୁହେ ଅମଳ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି ଦୁଇ ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯିବ, ସେହି ଅନୁସାରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଧାନ ଆମର ସବୁ ତାପରେ ଧାନ ପଡ଼ିଯାଇ ତାପରେ ସବୁ ପାଣି ଚାଲିଗଲାଣି। ଧାନ ଆଉ ହବା ନହେବା ବିଶ୍ୱାସ ନାହିଁ। ଆମେ ଚାଷୀ କୂଳ ପୁରା ହତାଶ। ଆମେ ଏମିତି ହେଇକିରି ଆସିଆଡ଼େ ବୁଲୁଛୁ। ଘର ଦ୍ୱାରା ବି ସବୁ ବର୍ଷାରେ ପାଣି ଫାଣି ସବୁ ହେଇକିରି ପୁରା ନଷ୍ଟ। ଆଉ ଧାନ ଫସଲ ଆଶା ଭରସା ନାହିଁ। ଆଉ ଯାହା ହବ ଠାକୁରଙ୍କ ବରାଦ। 15 ପ୍ରାଣୀ ପରିବାର ଅଛନ୍ତି, ସେମାନଙ୍କୁ ମାସରେ 2 ମାସ ଭିତରେ ଖୋରାକ ମିଳିଲା ଭଳି ଅବସ୍ଥା ନାହିଁ। ଆପଣ ତ ପ୍ରାକ୍ଟିକାଲି ଦେଖୁଛନ୍ତି ଅବସ୍ଥା ତ ଏଇଆ, ଯେଉଁଥିରେ କି ଧାନର ବାହାରିବା ସମୟ ଯିଏକି ପାଣି ପଶିଲା ମାନେ ତା ଛୋଡ଼ରେ ପାଣି ପଶିଲା, ଫୁଲର ଅଭାବ ହୋଇଯିବ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏବେଠୁ ତାଙ୍କର ଫିଲ୍ଡରେ ବୁଲାବୁଲି ଆରମ୍ଭ କଲେଣି। ତ ଦିନେ ଦୁଇ ଦିନ ଭିତରେ ଆମେ ଗୋଟେ ପ୍ରାଥମିକ ଆକଳନ କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ସକ୍ଷମ ହେବୁ, କ'ଣ ଆମର କ୍ରପ୍ ଲସ୍ ହେଇଛି ବା ଘରର କ୍ଷୟକ୍ଷତି ହେଇଛି। ଭଦ୍ରକରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ବାତ୍ୟା ବୁଲ୍ବୁଲ୍। ଧାମରାର ପାଇକ ସାହି, ଜାଗୁଳା, ଜେନା ସାହି, ଗୁଆଁଳ, ନରସିଂହପୁରରେ ଧାନ ଫସଲ ନଷ୍ଟ। ବର୍ଷା ଯୋଗୁଁ ବିଲରେ ଲହଡ଼ି ମାରୁଛି ପାଣି। ପବନ ଯୋଗୁଁ ଶୋଇଯାଇଥିବା ଧାନ ଗଛ ପାଣିରେ ବୁଡ଼ି ରହିଛି। ଫସଲ କେମିତି ଅମଳ ହେବ ଚିନ୍ତା କରିପାରୁନାହାନ୍ତି ଚାଷୀ। ବାଲେଶ୍ୱରରେ ଉଜୁଡ଼ି ଯାଇଛି ଚାଷୀଙ୍କର ବର୍ଷକର ଶ୍ରମ। ପାଣିରେ ବୁଡ଼ି ରହିଥିବା ଧାନକୁ ଅମଳ କରିବା ମୁସ୍କିଲ ହୋଇଛି। ଯଦି ଆଉ 2 ଦିନ ଜମିରୁ ପାଣି ନ ଛାଡ଼େ ଧାନ ଗଛ ନଷ୍ଟ ହେବାର ଆଶଙ୍କା ରହିଛି। ଯାଜପୁରରେ ବାତ୍ୟା ପ୍ରଭାବ ସେତେଟା ଅନୁଭୂତ ହୋଇନଥିଲେ ମଧ୍ୟ ଜିଲ୍ଲାର ବିନ୍ଧାରପୁର ଏବଂ ଦଶରଥପୁର ବ୍ଲକ ସମେତ ଅନ୍ୟ କେତେକ ଅଞ୍ଚଳରେ ବର୍ଷା ଯୋଗୁଁ ଚାଷ ପ୍ରଭାବିତ। ଖାଲୁଆ ଜମିଗୁଡ଼ିକରେ ଧାନ ଫସଲ ଅଧାବୁଡ଼ା ହୋଇ ରହିଛି। ଆଉ ସପ୍ତାହକ ପରେ ଅମଳ ହୋଇଥାନ୍ତା ଧାନ, ତେବେ ପ୍ରବଳ ବର୍ଷା ଯୋଗୁଁ ଏହା ନଷ୍ଟ ହେବାକୁ ବସିଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଏକର ଏକର ଧାନ ଚାଷ ନଷ୍ଟ। ବିଲରେ ବର୍ଷା ପାଣି ଜମିବା ସହ ପବନ ଯୋଗୁଁ ପଡ଼ି ରହିଛି ଧାନ ଗଛ। ପିପିଲି ବ୍ଲକର ଡଭାର, ଉଲଣ୍ଡେଇ, ବାଲିବସନ୍ତ, ନେଣ୍ଟି ଆଦି ପଞ୍ଚାୟତରେ ଏକର ଏକର ଜମିରେ ଚାଷର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଚାଷୀ। ଭଦ୍ରକରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ଜଗତସିଂହପୁରରୁ ପିନାକି ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ, ପୁରୀରୁ ଅକ୍ଷୟ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନଭେଶ ମହାନ୍ତି। ନ୍ୟୁଜ୍ 18 ଓଡ଼ିଆ।